ଦେଖନ୍ତୁ, ଆପଣ ଯେତେବେଳେ କଟକରୁ ବାହାରି ଯିବେ, କଟକ ବର୍ଡର କ୍ରସ୍ କରିଲା ପରେ ବି ଆପଣଙ୍କୁ ସେଇ ସ୍ୱାଦ ମିଳିବ ନାହିଁ। ତ ନିଶ୍ଚୟ ଆମର କଟକିଆ ଧୋଇବରା ଆଳୁଦମ ଉପରେ ଜିଆଇ ଟ୍ୟାଗ୍ ପାଇଁ ଆମେ ସବୁ ଷ୍ଟେପ୍ସ ନବୁ। ଆଉ ଯେହେତୁ ଏଇଟା ଗୋଟେ ଆମର ଗର୍ବ ଗୌରବ, ଆମର ସଂସ୍କୃତି ପରମ୍ପରା, ତ ୟାର ରକ୍ଷା କରିବ ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚୟ ଆମେ ସବୁ ପଦକ୍ଷେପ ନବୁ ତାକି ଦହିବରା ଆଳୁଦମର ଜିଆଇ ଟ୍ୟାଗ୍ ଆମେ ପାଇପାରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।